କି ମା ପୁଅର ସବୁ ଏତେ ଡିଷ୍ଟର୍ବ ଏତେ ଝଗଡ଼ା ପାଇଁ ମୋତେ ଆସିବାକୁ ଇଚ୍ଛା ଲାଗୁନଥିଲା। ପାଟି ତୁଣ୍ଡ ତ ମା ପୁଅର ସବୁବେଳେ ଲାଗିଥାଏ, ସବୁବେଳେ କାରଣ ହେଉଛି ପ୍ରପର୍ଟି ପ୍ଲସ୍ ଫ୍ୟାମିଲି, ଏ ଦୁଇଟା ପାଇଁ ତାଙ୍କୁ ସବୁବେଳେ ପାଟି ତୁଣ୍ଡ। ମୋ ବାହାଘର ହେଇଥିଲା 2012ରେ, କିନ୍ତୁ ମୁଁ 2 ବର୍ଷ ଏଠି ରହିଲି, କିନ୍ତୁ ସବୁବେଳେ ଯିବା ଆସିବା ମୋର ଥାଏ, ସବୁବେଳେ ଯିବା ଆସିବା କରେ। ତା'ପରେ ଶ୍ୱଶୁର ଯେମିତି ମରିଗଲେ, ଶ୍ୱଶୁରର ସବୁ କାମ ପୁଅ କାମ ସବୁ ମୁଁ କରିଛି। ତାହେଲେ ଯେଉଁ ଶ୍ୱଶୁରର ତାହେଲେ ସେ ଯେଉଁ ନବମ ଦଶମ ଏଗାର ବାର କ'ଣ ହୁଏ, ତା'ର ଅସ୍ଥି ବିସର୍ଜନ ମୁଁ ଶାଶୁ ସହିତ କରିବ ଏଲାହାବାଦ ଯାଇଥିଲି। ଏଲାହାବାଦ କରିକି ଏବେ ମାସେ ହେଲା ଶାଶୁ ସହିତ ମୁଁ ଅସ୍ଥି ବିସର୍ଜନ କରିକି ଆସିଛି ଏଲାହାବାଦରେ। ତା'ପରେ ଶ୍ୱଶୁର ଡିପ୍ରେସନ୍ ନା, ଫାର୍ଷ୍ଟ ଟାଇମ୍ ତ ମରିଯାଇଛନ୍ତି, ଫାର୍ଷ୍ଟ ୱାଇଫ୍ ତ ମରିଯାଇଛନ୍ତି, ସେ ସେକେଣ୍ଡ ୱାଇଫ୍ ତ ତାଙ୍କ ସାଙ୍ଗରେ ତାଙ୍କର ପଡ଼େନି, କିନ୍ତୁ ମୁଁ ରହୁଥିଲି। କିନ୍ତୁ ମା ପୁଅର ସବୁବେଳେ ସେ ମୁଁ ଏଇଠି ରହିନି ବୋଲି ତାଙ୍କର ସବୁବେଳେ ରାଗ, ତାହେଲେ ମୋ ମା ପାଇଁ ତୁମେ ଏଠି ରହୁନ। ନା ନା, ମୋର ତାହେଲେ ଶାଶୁଟା ଟିକେ, ତାହେଲେ ଶାଶୁ ସେ ସମସ୍ତଙ୍କୁ ଟିକେ ରାଗନ୍ତି, ସମସ୍ତଙ୍କୁ ସେ ରାଗୁଥିଲେ। ତାଙ୍କ ପାଖରେ ପୁରା ଚଳିବାର ସମସ୍ତଙ୍କର କଷ୍ଟ ଥିଲା, ଝିଅ କି ପୁଅ କି କେହି ବି ଚଳିପାରୁନଥିଲେ। ତ ମୁଁ ତାହେଲେ ଅଣ୍ଡରଷ୍ଟାଣ୍ଡିଂରେ ହଜବେଣ୍ଡର ମୁଁ ଭୁବନେଶ୍ୱରରେ ରହୁଥିଲି। ନା ନା, ସେଇ କାରଣ କିଛି ନାହିଁ, କାହିଁକି ଶାଶୁ ବି ମୋ ପାଖକୁ ଆସୁଥିଲେ, ହଜବେଣ୍ଡ ବି ମୋ ପାଖକୁ, ଏବେ ଜଷ୍ଟ ମୋ ଶାଶୁ ମୋ ପାଖକୁ ଆସିଥିଲେ, ଏବେ ଏଲାହାବାଦ ଆମେ ଯାଇଥିଲୁ, ଶାଶୁ ସହିତ ବି ମୋର ଭଲ ସମ୍ପର୍କ, ସେମିତି କିଛି ନାହିଁ। କାରଣଟା କ'ଣ ଦେଖନ୍ତୁ, ମୁଁ ତ ଏବେ ହେଲା ମୁଁ, ତା'ପରେ ଶାଶୁ ମୋତେ 14 ଦିନ ଡାକୁଛନ୍ତି ଆସ ଆସ, ମୁଁ ମିଛ କହିକି କହିଥିଲି କି ନା ମୋତେ ପଜିଟିଭ ବାହାରିଛି, କାହିଁକି ମା ପୁଅର ସବୁ ଏତେ ଡିଷ୍ଟର୍ବ ଏତେ ଝଗଡ଼ା ପାଇଁ ମୋତେ ଆସିବାକୁ ଇଚ୍ଛା ଲାଗୁନଥିଲା। ତା'ପରେ ଶାଶୁ କାଲି ଜିଦି କଲେ କି ଆସ ଆସ ବୋଲିକି, ମୋତେ ରାତି 11ଟାରେ ଫୋନ୍ କଲେ, ତ ମୁଁ କହିଲି ମାମା ଆଜି ନାହିଁ ମୁଁ କାଲି ଆସିବି।